ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଚାଉଳ ମଣ୍ଡା। ଚାଉଳକୁ ଗୁଣ୍ଡ ନ କରି କିପରି ମାତ୍ର 10 ମିନିଟରେ ମାଆଙ୍କ ପାଇଁ ମଣ୍ଡା ପ୍ରସ୍ତୁତ କରିବା, ଆସନ୍ତୁ ଶିଖିବା। ଚାଉଳ ମଣ୍ଡା ବନେଇବା ପାଇଁ ମୁଁ ଏଠାରେ ନେଇଛି 2 ଗିନା ଅରୁଆ ଚାଉଳ। ତାକୁ ମୁଁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଛି। ଏହା ପ୍ରାୟ 1/2 କିଲୋ ପାଖାପାଖି ହେବ। ଏଠି ମୁଁ ନେଇଛି 1/2 ଲିଟର କ୍ଷୀର, 2 ବଡ଼ ଚାମଚ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି। ପୁର ପାଇଁ ଗୋଟେ ବଡ଼ ନଡ଼ିଆକୁ କୋରିକି ମୁଁ ନେଇଛି, କିଛି ପନିର ନେଇଛି, ଗୁଡ଼ 50 ଗ୍ରାମ ନେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି ପୁର ପାଇଁ। ପ୍ରଥମେ ଆମେ ଅରୁଆ ଚାଉଳରୁ ପାଣିକୁ ଛାଣିକି ବାଟିଦେବା, ଚିକ୍କଣ କରି ବାଟିବା। ଦେଖନ୍ତୁ ଅରୁଆ ଚାଉଳ ବାଟି ହେଇଗଲାଣି। ପ୍ରଥମେ ଆମେ କରେଇ ବସେଇବା, ଗ୍ୟାସ୍ ଅନ୍ କରିକି କରେଇରେ ଟିକେ ପାଣି ଦେଇଦେବା। ପାଣି ଗରମ ହେଇଗଲାଣି, ଏବେ ସେଥିରେ ଟିକେ ଲୁଣ ପକେଇବା। ଚିନି ପକେଇଦେବା। ଏବେ ଆମେ ସେଥିରେ କ୍ଷୀର ଢାଳିଦେବା। ଦେଖନ୍ତୁ କ୍ଷୀର ଏଠି ଫୁଟି ଆସିଲାଣି। ଏବେ ବଟା ହେଇଥିବା ଚାଉଳକୁ ଏଥିରେ ଘାଣ୍ଟିବା। ଦେଖନ୍ତୁ ଲଗାତାର ଚଲେଇଲା ପରେ ଏମିତି ଖଳି ହେଇଯାଇଛି। ଖଳିକୁ ଆମେ ଲଗାତାର ଏମିତି ଚଲେଇବା, ନହେଲେ ଗୋଟା ପଡ଼ିଯିବ। ଖଳି ହେଇଗଲାଣି, ଏବେ ତାକୁ ଗୋଟେ ବଡ଼ ଜାଗାରେ ମୁଁ ବାହାର କରିଦେଉଛି ଥଣ୍ଡା କରିବା ପାଇଁ। ଏପଟେ ପୁର ପାଇଁ ମୁଁ ନେଇଛି ନଡ଼ିଆ, ଗୋଟେ ବଡ଼ ନଡ଼ିଆ 2 ଫାଳ ଯାକ କୋରିକି ମୁଁ ରଖିଛି, ପନିର, ଗୁଡ଼, କିଛି କାଜୁ କିସମିସ୍ ନେଇଛି, ଆଉ ଏଠି ନେଇଛି ମୁଁ 1/2 ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଏବେ ଆମେ ପୁର ପ୍ରସ୍ତୁତ କରିବା। କରେଇ ଗରମ ହେଇଗଲାଣି, କରେଇରେ ଟିକେ ପାଣି ଦେଇଦେବା। ଏବେ ସେଥିରେ ଗୁଡ଼ ପକେଇଦେବା। ଦେଖନ୍ତୁ ଗୁଡ଼ ଏଠି ଫୁଟି ଆସିଲାଣି। ଏବେ ସେଥିରେ କୋରା ହେଇଥିବା ନଡ଼ିଆ ପକେଇଦେବା। ନଡ଼ିଆ ପକେଇକି ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ପନିର ପକେଇଦେବା। ସୁଦଶା ବ୍ରତ ପାଇଁ କରିବାକୁ ହେଲେ ଛେନା ନିହାତି ପଡ଼ିବ। ଆପଣ ବିନା ପନିରରେ ବି ଖାଲି ନଡ଼ିଆ ପୁର ବନେଇ ପାରିବେ। ଆଉ କାଜୁ କିସମିସ୍ ପକେଇଦେବା, ଗୁଜୁରାତି ଗୁଣ୍ଡ ପକେଇଦେବା। ସବୁ ପକେଇ ଆମେ ଭଲ ଭାବରେ ପୁରଟା ବନେଇବା। ପୁରକୁ ଭଲ ଭାବରେ କିଛି ମିନିଟ୍ ଆମେ ଭାଜିବା। ଯଦି ଆପଣ ସୁଦଶା ବ୍ରତ ପାଇଁ କରୁଥାନ୍ତି ତାହେଲେ ଏଥିରେ ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ରାଶି ଓ କର୍ପୂର ଟିକେ ମିଶେଇଲେ ତାହା 10 ପ୍ରକାର ପୁର ହେଇଗଲା। ପୁରକୁ ଆମେ ଗୋଟେ ଗିନାରେ ବାହାର କରିଦେବା। ଏଠି ଦେଖନ୍ତୁ ଖଳିକୁ ମୁଁ ଥଣ୍ଡା କରିକି ଏଠି ତାକୁ ଚକଟିକି ରଖିଛି। ତାକୁ ମୁଁ ଗୋଲ ଗୋଲ ବୁଲାଉଛି,
ମଣ୍ଡା ପିଠା ବନେଇବା ପାଇଁ। ତେବେ ସେ ଖଳିକୁ ଗୋଟେ ଗିନା ଭଳିଆ କରିକି ଆମେ ସେଥିରେ ପୁର ଦେଇ ବନ୍ଦ କରିଦେବା। ଖଳିକୁ ଟିକେ ପାଣି ହାତ ହୋଇ ଚକଟିଲେ ଖଳିଟି ନରମ ହୁଏ। ଆଉ ମଣ୍ଡା ଗଢ଼ିଲା ବେଳେ ମଧ୍ୟ ଟିକେ ପାଣି ହାତ ହେଲେ ମଣ୍ଡାଟି ଚିକ୍କଣ ହେବ। ପନିର, କାଜୁ, ଖିସମିସ୍, ନଡ଼ିଆରେ ପୁରଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ଆମର ମଣ୍ଡା ପିଠା ବି କ୍ଷୀର ପଡ଼ିଛି ତେଣୁ ବହୁତ ନରମ ହୋଇଥାଏ। ଦେଖନ୍ତୁ କେତେ ବଢ଼ିଆ ମଣ୍ଡା ପିଠା ଗଢ଼ା ହୋଇଗଲାଣି। ଏହିପରି ଆମେ ସବୁ ଖଳିର ମଣ୍ଡା ପ୍ରସ୍ତୁତ କରିବା। ଏବେ ମୁଁ କିଛି ମଣ୍ଡା କରିକି ରଖିଛି। ଏବେ ସେ ମଣ୍ଡାକୁ ବାମ୍ଫ ଦେବା। ଗୋଟେ କରେଇରେ କିଛି ପାଣି ନେଉଛି। କରେଇରେ ମୁଁ ଏବେ ଗୋଟେ ଜାଲି ଷ୍ଟାଣ୍ଡ ରଖିବି, ନହେଲେ ଇଟିଲି ଛାଞ୍ଚରେ ବି ଆପଣ ରଖିପାରିବେ। ମୋ ପାଖରେ ଏ ଜାଲି ଥାଳିଟି ଅଛି, ସେଥିରେ ମୁଁ ମଣ୍ଡା ପିଠା ଗୁଡ଼ାକ ଷ୍ଟିମ୍ କରିବି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ଗୋଟେ ଗୋଟେ ମଣ୍ଡା ପିଠା ରଖି ଷ୍ଟିମ୍ କରିପାରିବେ। ଏବେ ମୁଁ କରିଥିବା ମଣ୍ଡା ପିଠା ଗୁଡ଼ିକ ମୁଁ ରଖିଦେଇଛି ଏଠି। ତାକୁ ଆମେ 5-7 ମିନିଟ୍ ଖଣ୍ଡେ ବାମ୍ଫ ଦେଇଦେବା। ଏହା ଉପରେ ଢାଙ୍କୁଣି ଢାଙ୍କି ଦେବା, ଯେମିତି ଆମର ବାମ୍ଫଟା ବାହାରିବନି। ଗ୍ୟାସ୍କୁ ମିଡ଼ିୟମ୍ ରଖିବା। ଏବେ ଦେଖନ୍ତୁ 10 ମିନିଟ୍ ପ୍ରାୟ ହୋଇଗଲାଣି, ମୁଁ ଏବେ ଚେକ୍ କରୁଛି। ମଣ୍ଡା ପିଠା ଦେଖନ୍ତୁ ବଡ଼ ବଡ଼ ହେଇ ସିଝି ଯାଇଛି, ବହୁତ ନରମ ହୋଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ପିଠାଟି କେତେ ନରମ ହୋଇଛି। ଆସନ୍ତା ସୁଦଶ ବ୍ରତ ଏବଂ ମାଣବସା ଗୁରୁବାରରେ ଆପଣ ଏହିପରି ସିଝା ମଣ୍ଡା ଭୋଗ ଦିଅନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।